ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହଣ୍ଟେଡ୍ ଡାଏରିଜ୍କୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟେ ଛାତିଥରା ଭୂତ କାହାଣୀ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ। ପ୍ରତିଥର ଭଳି ଏଇ ଭିଡ଼ିଓର ଶେଷରେ ଆମେ ତିନି ଜଣ ରାଣ୍ଡମ୍ କମେଣ୍ଟରଙ୍କ ନାଁ ସାଉଟ୍ ଆଉଟ୍ କରିବୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀଟି। ମୋର ନାଁ ପ୍ରସାଦ। ଏହି ଅନୁଭୂତିଟି ଲକଡାଉନ୍ ପୂର୍ବରୁ ମୋ ସହ ଘଟିଥିଲା। ମୁଁ, ଆଲୋକ ଆଉ ନିଖିଲ ସ୍କୁଲ ଦିନର ସାଙ୍ଗ। ଲକଡାଉନ୍ ପୂର୍ବରୁ ଆଲୋକର ବାହାଘର ଠିକ୍ ହୋଇଯାଇଥାଏ। ସେ ମୋ ଗାଁ ମଧୁସୂଦନପୁର ଠାରୁ ଅଳ୍ପକେ ଦୂରରେ ରହୁଥିଲା। ତାର କିନ୍ତୁ ବାପା ମା ନଥିଲେ। ସେ ପିଲାଟି ଦିନରୁ ଦାଦା ଖୁଡ଼ିଙ୍କ ପାଖରେ ରହୁଥିଲା। ତାର ଦାଦା ଗୋଟେ ଅଲଗା ଗାଁରେ ରହୁଥିଲେ। ସେଥିପାଇଁ ସେ ଗାଁକୁ ମୁଁ ଏତେଟା ଭଲ ଭାବରେ ଜାଣିନଥିଲି। ନିଖିଲ ଆଉ ମୋତେ ଆଲୋକର ବାହାଘରକୁ ଜଲ୍ଦି ବାହାରିବାର ଥିଲା। ଆମେ ଗାଡ଼ି ଧରି ଆଲୋକ ଘରକୁ ଯିବାର ଥିଲା। ସେଥିପାଇଁ ଆମେ କିଛି ଏମିତି ପ୍ଲାନ୍ କଲୁ। ଗୋଟେ ଦିନ ପୂର୍ବରୁ ଆଲୋକର ଘରେ ହଳଦୀ ସେରିମନି ଥିଲା। ସେଥିପାଇଁ ଆମେ ସେହିଦିନ ଦ୍ୱିପହରରେ ବାହାରିଲୁ ଆଲୋକ ଘରକୁ। ଦେଢ଼ ଘଣ୍ଟା ଭିତରେ ପହଞ୍ଚିଗଲୁ ଆମେ ଆଲୋକର ଘରେ। ହଳଦୀ ପ୍ରୋଗ୍ରାମ ବହୁତ ବଢ଼ିଆ ଥିଲା। ନାଚ ଗୀତ, ଭୋଜି ଭାତ ସବୁ ବହୁତ ଭଲରେ ହେଲା। ଆମେ ତିନି ଜଣ ବହୁତ ଦିନ ପରେ ଏକାଠି ହୋଇଥିଲୁ। ରାତି ସାରା ପ୍ରୋଗ୍ରାମ ଚାଲିଲା। ଆଲୋକ ବହୁତ ଖୁସି ଥିଲା। ତାକୁ ଦେଖି ଆମେ ବି ବହୁତ ଖୁସି ଥିଲୁ। ସବୁ ପ୍ରୋଗ୍ରାମ ସରିଲା ପରେ ଆମେ ଘରକୁ ବାହାରୁଥାଉ, ଆଲୋକ ଓ ତାର ଦାଦା ଆମକୁ ବହୁତ ବାଧ୍ୟ କଲେ ରାତିରେ ରହିବା ପାଇଁ। କିନ୍ତୁ ଆମେ ଆଉ ରହିଲୁନି। ବାହାଘର ତା ପରଦିନ ଦ୍ୱିପହରରେ ଥିଲା ଓ ନିଖିଲ ମଧ୍ୟ ନିଜର ସବୁ ଡ୍ରେସ୍ ଆଣିବାକୁ ଭୁଲି ଯାଇଥିଲା। ସେଥିପାଇଁ ଆମେ କାଲି ସକାଳେ ଜଲ୍ଦି ପଳେଇ ଆସିବୁ କହି ତାଙ୍କ ଘରୁ ଜଲ୍ଦି ବାହାରି ପଡ଼ିଲୁ। ଆକ୍ଚୁଆଲି ଆମକୁ ବାହାରୁ ବାହାରୁ ବହୁତ ଡେରି ହୋଇଯାଇଥିଲା। ରାତି ପ୍ରାୟ 1:30 ବେଳେ ଆମେ ବାହାରିଲୁ। ନିଖିଲ ଗାଡ଼ି ଚଲାଉଥାଏ। ଆମେ ଦୁଇ ଜଣ ବହୁତ ଥକି ଯାଇଥିଲୁ। ସେତେବେଳକୁ ଆମକୁ ବହୁତ ନିଦ ମଧ୍ୟ ଲାଗୁଥିଲା। ଯେତେବେଳେ ଆମେ ଗାଁ ବାହାରକୁ ବାହାରିଲୁ, ଆମେ ନୋଟିସ୍ କଲୁ କି ଗାଁ ବାହାରେ ଷ୍ଟ୍ରିଟ୍ ଲାଇଟ୍ ନଥିଲା। ସେଥିପାଇଁ ମୁଁ ନିଖିଲକୁ ଗାଡ଼ି ଧୀରେ ଧୀରେ ଚଲାଇବାକୁ କହୁଥିଲି। ସେ ବି ଗାଡ଼ି ଧୀରେ ଧୀରେ ଚଲାଉଥାଏ। ପ୍ରାୟ ଅଧଘଣ୍ଟା ଗାଡ଼ି ଚାଲିଲା ପରେ ଗାଡ଼ି ଆଗକୁ ହଠାତ୍ କିଛି ଗୋଟେ ସଡ଼ନଲି ଚାଲି ଆସିଲା। ନିଖିଲ ସଙ୍ଗେ ସଙ୍ଗେ ବ୍ରେକ୍ ମାରିଲା। ମୁଁ ଦେଖିଲି କି ସେଇଟା ଗୋଟିଏ କଳା ରଙ୍ଗର ବିଲେଇ ଥିଲା। ସେ ବିଲେଇଟି ସଙ୍ଗେ ସଙ୍ଗେ ରାସ୍ତା ସାଇଡ଼ରେ ଥିବା ବୁଦା ଭିତରକୁ ଚାଲିଗଲା। ଆମ ଗାଡ଼ି ବୋଧେ ରାସ୍ତା ସାଇଡ଼କୁ ଚାଲି ଯାଇଥିଲା। ଅନ୍ଧାର ହୋଇଥିବାରୁ ରିଭର୍ସ କରିବା ପାଇଁ ପଛ ରାସ୍ତାଟି ଭଲ ଭାବରେ ଦେଖାଯାଉନଥିଲା। ତ ମୁଁ ଗାଡ଼ିରୁ ଓହ୍ଲାଇ ନିଖିଲକୁ ଗାଇଡ଼ କରିବାକୁ ଲାଗିଲି। ଗାଡ଼ିର ଚକା ବୋଧେ କୌଣସି ଗାତରେ ପଡ଼ିଯାଇଥାଏ। ମୁଁ ବହୁତ ଚେଷ୍ଟା କଲି ଗାଡ଼ିକୁ ସେ ଗାତ ଭିତରୁ ବାହାରକୁ ବାହାର କରିବା ପାଇଁ, କିନ୍ତୁ ଗାଡ଼ିଟି ଗାତରୁ ବାହାରି ପାରିଲା ନାହିଁ। ସେତେବେଳେ ମୋର ନଜର ରୋଡ଼ର ଆର ପାଖକୁ ଗଲା। ରୋଡ଼ ଠାରୁ କିଛି ଦୂରରେ ଗୋଟିଏ ଜାଗାରେ କିଛି ଗୋଟେ ନିଆଁ ଜଳୁଥିଲା। ମୋତେ ଲାଗିଲା ହାତୀଙ୍କୁ ଘଉଡ଼ାଇବା ପାଇଁ କିଛି ଲୋକ ସେଠାରେ ବସିଥିବେ। ମୁଁ ଆଲୋକର ଦାଦାଙ୍କ ଠାରୁ ଶୁଣିଥିଲି, କିଛି ଦିନ ପୂର୍ବରୁ ତାଙ୍କ ଜମିରେ ହାତୀ ପଶି ପୁରା ଫସଲ ନଷ୍ଟ କରିଦେଇଛନ୍ତି। ସେଠାକୁ ଗଲେ ମୋତେ କିଛି ସାହାଯ୍ୟ ମିଳିଯିବ ବୋଲି ମୁଁ ଭାବିଲି। ନିଖିଲ କାର୍ ଭିତରେ ବସିଥାଏ। ମୁଁ ଏକାକୀ ଗଲି ସେଠାକୁ। ସେଠାକୁ ଯାଇ ଦେଖେ ଯେ ସେଠି କେହି ବି ଲୋକ ନାହାନ୍ତି। ସେଠି କାହାର ଜଣେ ଶବ ଜଳୁଥାଏ। ଭୟରେ ମୋ ହାତ ଗୋଡ଼ ସବୁ ଥଣ୍ଡା ପଡ଼ିଗଲା। ମୁଁ ସଙ୍ଗେ ସଙ୍ଗେ ଦୌଡ଼ି ଦୌଡ଼ି କାର୍ ପାଖକୁ ଚାଲି ଆସିଲି। ନିଜର ସମସ୍ତ ବଳ ଖର୍ଚ୍ଚ କରି ନିଖିଲକୁ କାର୍ ଷ୍ଟାର୍ଟ କରିବାକୁ କହିଲି। ବହୁତ ଚେଷ୍ଟା ପରେ କାର୍ଟି ସେ ଗାତ ଭିତରୁ ବାହାରି ଆସିଲା। ମୁଁ ସଙ୍ଗେ ସଙ୍ଗେ ଯାଇ କାର୍ ଭିତରେ ବସି ପଡ଼ିଲି। ଗାଡ଼ି ଷ୍ଟାର୍ଟ କଲା ପରେ ନିଖିଲ ମୋତେ ପଚାରିଲା, "କ'ଣ ହେଲା? ତୁ ଏତେ ଡରରେ ଥରୁଛୁ କ'ଣ ପାଇଁ? କ'ଣ ଭୂତ ଦେଖିଦେଲୁ କି?" ମୁଁ ତାକୁ କହିଲି, "ଆରେ ହଁ, ଆମ ଗାଡ଼ି ଯେଉଁଠି ଖରାପ ହୋଇଥିଲା, ସେଟା ହେଉଛି ଗୋଟେ ମଶାଣି। ସେ ଆମଠୁ କିଛି ଦୂରରେ ଯେଉଁ ନିଆଁ ଜଳୁଥିଲା, ସେଟା ଗୋଟିଏ ଶବ ଜଳୁଥିଲା। ଆରେ, ରାତିରେ କିଏ ପାଗଳ ଏପରି ଭୟାନକ ଦୃଶ୍ୟ ଦେଖିବାକୁ ଚାହିଁବ?" ମୋ କଥା ଶୁଣି ନିଖିଲ ହସିବାକୁ ଲାଗିଲା। କଥା ହଉ ହଉ ଆମର ସବୁ କଥା ଭୂତ ପ୍ରେତ ଆଡ଼କୁ ଚାଲିଗଲା। ମୁଁ ତାକୁ କହୁଥିଲି କି ଭୂତ ପ୍ରେତ ଅଛନ୍ତି, କିନ୍ତୁ ସେ ଏଇ କଥାକୁ ବିଶ୍ୱାସ କରୁନଥିଲା। ଏମିତି କଥା ହଉ ହଉ ନିଖିଲ ସଡ଼ନ୍ ଆଉ ଥରେ ଜୋରରେ ବ୍ରେକ୍ ମାରିଲା। ମୋର ମୁଣ୍ଡ ଡ୍ୟାସବୋର୍ଡ଼ରେ ବାଜୁ ବାଜୁ ବଞ୍ଚିଗଲା। ମୁଁ ତାକୁ ପଚାରିଲି, "ଆରେ, କ'ଣ ହେଲା?" ସେ ଡରି ଡରି ଉତ୍ତର ଦେଲା, "ଆରେ, କିଏ ଗୋଟେ ପୁଣି ଆଉ ଥରେ ଆମ ରାସ୍ତା ଆଗକୁ ଚାଲି ଆସିଲା।" ମୁଁ ତାକୁ କହିଲି, "ଆରେ ଭାଇ, ଏଟା ଗୋଟିଏ ଗାଁ ଏରିଆ। ଏଠି ରାତିରେ ଜୀବଜନ୍ତୁ ନଥିବେ ତ କ'ଣ ଥିବ?" ସେ ମୋତେ ଡରି ଡରି କହିଲା, "ଭାଇ, ଦେଖ ବାହାରକୁ।" ମୁଁ ଦେଖିଲି ଯେ ସେଇଟା ସେଇ ମଶାଣି ଥିଲା, ଯାହାକୁ ଆମେ କିଛି ସମୟ ପୂର୍ବରୁ କ୍ରସ୍ କରିଥିଲୁ। ନିଖିଲକୁ କିଛି କହିବା ଆଗରୁ ସେ ଗାଡ଼ି ବହୁତ ଜୋରରେ ଚଲାଇବାକୁ ଲାଗିଲା। ଏବେ ମୋତେ ବି ବହୁତ ଡର ଲାଗୁଥାଏ। ମୁଁ ଖାଲି ଏପଟ ସେପଟ ଦେଖୁଥାଏ। ଆମେମାନେ ସେଇ ରାସ୍ତାରେ ଥିଲୁ, ଯେଉଁ ରାସ୍ତା ଦେଇ ଆମେ କିଛି ସମୟ ପୂର୍ବରୁ ଆଗକୁ ଯାଇଥିଲୁ। କିଛି ସମୟ ପର୍ଯ୍ୟନ୍ତ ଆମେ ନିଜକୁ ସାନ୍ତ୍ୱନା ଦେଲୁ କି ଆମେ ବୋଧେ ରାସ୍ତା ଭୁଲି ଯାଇଥିବା, ଭୁଲ ଜାଗାରେ ଗୋଟିଏ ଟର୍ନ ନେଇ ପୁଣି ଆଉଥରେ ଏଇ ରାସ୍ତାକୁ ପଳେଇ ଆସିଥିବା। କିନ୍ତୁ ଏହାପରେ ମଧ୍ୟ ସେଇ ସମାନ ଘଟଣା ଆମ ସହ ବାର ବାର ହେବାରେ ଲାଗିଲା। ଆମ ସହ ସେଇ ଘଟଣା ପ୍ରାୟ ଲଗାତାର 5-6 ଥର ହେଲା। ଆମେମାନେ ଏଇ ଭିତରୁ ବାହାରିବାକୁ ଚାହୁଁଥିଲୁ, କିନ୍ତୁ ବାହାରି ପାରୁନଥିଲୁ। ଆମକୁ କିଛି ଅଲଗା ରାସ୍ତା ଦେଖାଯାଉନଥିଲା। ନିଖିଲକୁ ଯେତେବେଳେ ସେ ଜଳୁଥିବା ଶବ ଦେଖାଯାଏ, ସେ ଗାଡ଼ିର ସ୍ପିଡ଼ ପୁରା ବଢ଼େଇ ଦିଏ। ମୁଁ ତାକୁ ବହୁତ ଥର ଗାଡ଼ି ସ୍ଲୋ କରିବାକୁ କହିଲି। ସେ କିନ୍ତୁ ଆଉ କୌଣସି କଥା ଶୁଣିବାର ଅବସ୍ଥାରେ ନଥିଲା। ସେ ଗାଡ଼ି ଚଲେଇ ଚଲେଇ ପୁରା ଥକି ଯାଇଥାଏ ଓ ବହୁତ ଡରିଯାଇଥିଲା ମଧ୍ୟ। ନେକ୍ସଟ ଗୋଟିଏ ମିନିଟ୍ ଭିତରେ ଆମେ ପୁଣି ଥରେ ସେଇ ରାସ୍ତାରେ ଥିଲୁ। ଏବେ ନିଖିଲ ପୁରା ରାଗି ଯାଇଥାଏ। ସେ ପୁଣି ଆଉ ଥରେ ଗାଡ଼ିର ବେଗ ବଢ଼ାଇବାରେ ଲାଗିଲା। ସେତେବେଳେ ଆମେ ଦେଖିଲୁ କି ଜଣେ ସ୍ତ୍ରୀ ଲୋକ ତାର ଗୋଟିଏ ଛୋଟ ଛୁଆ ସହ ଆମ କାର୍ ଆଗରେ ଠିଆ ହୋଇଛି। ମୁଁ ନିଖିଲକୁ ଡରି ଡରି କହିଲି, "ନିଖିଲ, ମୋତେ ଲାଗୁଛି ଆମେ ଗୋଟିଏ ମରିଚିକାରେ ଫସି ଯାଇଛନ୍ତି। ଆମକୁ ଏଥିରୁ ଭଗବାନ ହିଁ ଖାଲି ରକ୍ଷା କରିପାରିବେ।" ନିଖିଲ ପୁରା ଡରି ଯାଇଥିଲା। ସେ ରାଗରେ ଗାଡ଼ିକୁ ସେ ସ୍ତ୍ରୀ ଲୋକ ଆଡ଼କୁ ଚଲେଇବାକୁ ଲାଗିଲା। ଗାଡ଼ିଟି ଯେତେବେଳେ ତାଙ୍କ ପାଖକୁ ପହଞ୍ଚିଲା, ସେତେବେଳେ ନିଖିଲ ଷ୍ଟେରିଂ ହ୍ୱିଲ୍କୁ ବାଁ ଆଡ଼କୁ ବୁଲାଇ ଦେଲା। ସେତେବେଳେ ଆମ ଗାଡ଼ି ରାସ୍ତା ସାଇଡ଼କୁ ପଳେଇଗଲା ଓ ବହୁତ ଜୋରରେ ଗୋଟିଏ ଗଛରେ ଯାଇ ପିଟି ହୋଇଗଲା। ଆକ୍ସିଡେଣ୍ଟ ଏତେ ଅଧିକ ଥିଲା କି ଘଟଣାସ୍ଥଳରେ ହିଁ ମୁଁ ବେହୋସ ହୋଇଗଲି ଓ ନିଖିଲର କଥା ମୁଁ କିଛି ଜାଣିନି। ତା ପରଦିନ ଆଖି ଫିଟିଲା ବେଳକୁ ମୁଁ ଆଉ ନିଖିଲ ସେଇ ହସ୍ପିଟାଲରେ ଥିଲୁ। ଆକ୍ସିଡେଣ୍ଟ ବଡ଼ ଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ଆମେ ଦୁଇ ଜଣ ବଞ୍ଚି ଯାଇଥିଲୁ। ଖାଲି ବଞ୍ଚି ନଥିଲୁ, ସେ ମରିଚିକା ମଧ୍ୟରୁ ବାହାରି ମଧ୍ୟ ଆସିଥିଲୁ। ଆଜିର କାହାଣୀଟି ଏଇଠି ସମାପ୍ତ ହେଲା। ଆପଣମାନଙ୍କୁ ଏ କାହାଣୀଟି କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କ ପାଖରେ ଅଛି କିଛି ଏପରି ଭୟାନକ ଭୂତ କାହାଣୀ, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଥିବା ଇମେଲ୍ ଆଇଡ଼ିରେ ଲେଖି ନିଶ୍ଚିତ ଜଣାନ୍ତୁ। ଆମେ ଆମ ଚ୍ୟାନେଲର ଆଗାମୀ ଭିଡ଼ିଓରେ ଆପଣଙ୍କର କାହାଣୀ ଶୁଣାଇବୁ କିଛି ନୂଆ ହଣ୍ଟେଡ଼ ତଡ଼କା ସହ। ଆଉ ହଁ, ଆମ ଚ୍ୟାନେଲ ଓଡ଼ିଆ ହଣ୍ଟେଡ଼ ଡାଇରିଜକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଜିର ଆମର ତିନି ଜଣ ରାଣ୍ଡମ୍ କମେଣ୍ଟର ପୃଥ୍ୱୀରାଜ ରାଉତରାୟ, ବିଶ୍ୱଜିତ, ବେବି ଭାରତୀ ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଷମା କରିବେ, ଆମେ ଆମର ସମସ୍ତ କମେଣ୍ଟରଙ୍କ ନାଁ ନେଇପାରିନଥିବାରୁ। କିନ୍ତୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମକୁ ଏତେ ଭଲ ପାଇବା ଦେଇଥିବାରୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।